ହାଏ, ହ୍ୟାଲୋ, ନମସ୍ତେ। ଆପଣଙ୍କ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଦେଶ ବିଦେଶ ଖବର ଉପରେ। ପୁଣି ଥରେ କାୟା ବିସ୍ତାର କଲାଣି କରୋନା। ଏସିଆ ଦେଶମାନଙ୍କରେ ଏହି ରୋଗ ବହୁମାତ୍ରାରେ ଦେଖିବାକୁ ମିଳିଥିବାରୁ ଭାରତରେ ମଧ୍ୟ ଏହା ଏକ ଚିନ୍ତାର ବିଷୟ ପାଲଟିଛି। ଅଧିକାରୀମାନଙ୍କ ମତରେ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଏପର୍ଯ୍ୟନ୍ତ ଭାରତ କୋଭିଡ୍-19ର 164ଟି ମାମଲା ରିପୋର୍ଟ ହୋଇଛି, ଯେଉଁଥିରେ 69ଟି ମାମଲା କେରଳ ଏବଂ 34ଟି ମାମଲା ମହାରାଷ୍ଟ୍ରର। ସମ୍ପୂର୍ଣ୍ଣ ରୂପରେ ଜାଣିବା ପାଇଁ ହେଲେ ଯେଉଁମାନେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ଏବଂ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି। ଲଗାତାର ବୃଦ୍ଧି ପରେ କମିଲା ସୁନା ଦାମ। ମେ 20 ଅର୍ଥାତ୍ ମଙ୍ଗଳବାର କମିଛି ସୁନା ଦାମ। 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 95,020 ଟଙ୍କା ରହିଛି। ଗତକାଲି ଏହା 95,510 ଟଙ୍କା ଥିଲା। ଏଥିରେ 490 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 87,100 ଟଙ୍କା ରହିଛି। ଗତକାଲି ଏହା 95,510 ଟଙ୍କା ଥିଲା। ଏଥିରେ 490 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 87,100 ଟଙ୍କା ରହିଛି। ଗତକାଲି ଏହା 87,550 ଟଙ୍କା ଥିଲା। ଏଥିରେ 450 ଟଙ୍କା ହ୍ରାସ ହୋଇଛି। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମାଟ୍ରିକ ସାପ୍ଲିମେଣ୍ଟ ପରୀକ୍ଷା ପାଇଁ ଫର୍ମ ପୂରଣ ଜାରି ରହିଥିବା ବେଳେ ଘୋଷଣା ହେଲା ସାପ୍ଲିମେଣ୍ଟ ପରୀକ୍ଷା ତାରିଖ। ଜୁଲାଇ 1 ତାରିଖରୁ ହେବ ମାଟ୍ରିକ ସାପ୍ଲିମେଣ୍ଟ ପରୀକ୍ଷା। ଏହି ସାପ୍ଲିମେଣ୍ଟ ପରୀକ୍ଷା ଜୁଲାଇ 1 ତାରିଖରୁ ଆରମ୍ଭ ହୋଇ 10 ତାରିଖ ଯାଏଁ ଚାଲିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଜାରି କରାଯାଇଛି। ପୁଣି ନଜର ପକାଇବା ଆଉ ଏକ ଖବର ଉପରେ। ଆଜି ବୁଧବାର ପ୍ରକାଶ ପାଇବ +2 ଫଳାଫଳ। ଅପରାହ୍ନ 4ଟା ବେଳେ ପ୍ରକାଶ ପାଇବ ଫଳାଫଳ। ଏହା ସଙ୍ଗେ କଳା, ବାଣିଜ୍ୟ ଓ ବିଜ୍ଞାନ ଫଳାଫଳ ପ୍ରକାଶ ପାଇବ ବୋଲି ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। ଧନ୍ଦାମୂଳକ ପରୀକ୍ଷା ଫଳାଫଳ ମଧ୍ୟ ପ୍ରକାଶ ପାଇବ। ଚଳିତ ବର୍ଷ 3 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଦେଇଥିଲେ ପରୀକ୍ଷା। ପରୀକ୍ଷାର୍ଥୀମାନେ ସେମାନଙ୍କର ରେଜଲ୍ଟ ଡିଜିଲକରେ ସମସ୍ତେ ୱେବସାଇଟ୍ରେ ଦେଖିପାରିବେ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟର ଏସ୍ଇବିସି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକରେ 11.25% ସିଟ୍ ସଂରକ୍ଷଣ ଘୋଷଣାକୁ ବିଜେଡି ଧୋକା ଓ ପ୍ରବଞ୍ଚନା ବୋଲି କହିଛି। ଏସ୍ଇବିସି ବା ଓବିସି ବର୍ଗର ଛାତ୍ରଛାତ୍ରୀଙ୍କୁ ସମସ୍ତ ଶିକ୍ଷାନୁଷ୍ଠାନରେ 27% ସ୍ଥାନ ସଂରକ୍ଷଣ ଦାବିରେ ଦଳ ଆନ୍ଦୋଳନକୁ ଓହ୍ଲାଇବାକୁ ଘୋଷଣା କରିଛି। ପୁଣି ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟ କ୍ୟାବିନେଟ୍ର ଢାଞ୍ଚା ବଦଳିବ। 5 ଦିନ ପୂର୍ବରୁ କ୍ୟାବିନେଟ୍ ବୈଠକ ତାରିଖ ଚୂଡ଼ାନ୍ତ ହେବ। 3 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ କ୍ୟାବିନେଟ୍ର ସମସ୍ତ ପ୍ରସ୍ତାବ। ମନ୍ତ୍ରୀଙ୍କ ପାଖକୁ 2 ଦିନ ପୂର୍ବରୁ କ୍ୟାବିନେଟ୍ ପ୍ରସ୍ତାବର ଫାଇଲ୍ ପଠାଯିବ। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ କୌଣସି ବି ପ୍ରସ୍ତାବ କ୍ୟାବିନେଟ୍କୁ ଆସିପାରିବ ନାହିଁ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭାରତର ଆମ୍ବକୁ ପ୍ରତ୍ୟାଖ୍ୟାନ କଲା ଆମେରିକା। ଠିଆ ହୋଇ ରହିଲା 15 ଜାହାଜ, କୋଟି କୋଟି ଟଙ୍କା କ୍ଷତି ହେଲା। କାଗଜପତ୍ର ଠିକ୍ ନଥିବାରୁ ଆମେରିକାର କଷ୍ଟମ ଅଧିକାରୀମାନେ ସମ୍ପ୍ରତି ଲସ୍। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପାଇଁ ଓଡ଼ିଶା ଲୋକ ସେବାର ବଡ଼ ଘୋଷଣା। ନିଯୁକ୍ତି ପାଇଁ 300ରୁ ଉର୍ଦ୍ଧ୍ୱ ପଦବୀ ଖାଲି ପଡ଼ିଛି। ଏହାର ଆବେଦନ ପ୍ରକ୍ରିୟା ମେ 26ରୁ ଜୁନ୍ 26 ପର୍ଯ୍ୟନ୍ତ ଚାଲୁ ରହିବ। ଅନଲାଇନ୍ ମାଧ୍ୟମରେ ଆବେଦନ କରାଯିବା ସୁବିଧା ରହିଛି। ଅଧିକ ବିବରଣୀ ପାଇଁ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭାରତୀୟ ରେଳ ବିଭାଗ ପକ୍ଷରୁ ଏକ ସୁପର ଆପ୍ ଲଞ୍ଚ କରାଯାଇଛି। ଏଣିକି ଟିକଟ ବୁକିଂ ଠାରୁ ଆରମ୍ଭ କରି ଖାଦ୍ୟ ପାନୀୟ ଯାଏଁ ସବୁ ସୁବିଧା ଗୋଟିଏ ଆପ୍ରେ ହିଁ ମିଳିବ। ରେଲୱେ ସହ ଜଡ଼ିତ ସମସ୍ତ ସୁବିଧା ଏହି ଆପ୍ରୁ ହିଁ ଉପଲବ୍ଧ ହେବାକୁ ଯାଉଛି, ଯାହାର ନାଁ ହେଉଛି ସରଲେ। ଆପଣ ଯଦି ସବୁବେଳେ ଟ୍ରେନ୍ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁଣି ବଦଳିଲା ଆଇପିଏଲ୍ 2025 କାର୍ଯ୍ୟସୂଚୀ। ଜାଣନ୍ତୁ କାହିଁକି ଏତେ ବଡ଼ ପରିବର୍ତ୍ତନ କଲା ବିସିସିଆଇ। ଆଇପିଏଲ୍ 2025ର କାର୍ଯ୍ୟସୂଚୀ ପୁଣି ଥରେ ପରିବର୍ତ୍ତନ କରାଯାଇଛି। ପାର୍ଥକ୍ୟ ଏତିକି ଯେ ଏଥର ସମଗ୍ର ଟୁର୍ଣ୍ଣାମେଣ୍ଟ ପାଇଁ ନୁହେଁ, ବରଂ କେବଳ ଗୋଟିଏ ମ୍ୟାଚ୍ ପାଇଁ ସ୍ଥାନ ପରିବର୍ତ୍ତନ କରାଯାଇଛି। ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଏବଂ ସନରାଇଜ୍ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ବେଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବାର ଥିଲା, କିନ୍ତୁ ବର୍ତ୍ତମାନ ସ୍ଥାନକୁ ଲକ୍ଷ୍ନୌକୁ ପରିବର୍ତ୍ତନ କରାଯାଇଛି।